ଆଜି ଆପଣମାନେ ଜାଣନ୍ତି ଯେ ଆମେ ପୋଲାଭରମ ବିଷୟରେ ଆମର ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ଜନଗଣଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଗୋଟେ ଟିମ୍ ବିଜେଡ଼ିର ଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ, ଏବଂ ତାକୁ ପୋଲାଭରମ ସାଇଟ୍ ବି ଯାଇଥିଲା। ମାଲକାନଗିରି ଯେଉଁଟା ଏଫେକ୍ଟେଡ୍ ସବର୍ଜେନ୍ସ ଏରିଆ, ଏ ଯେଉଁ ବର୍ଷା ବିତ୍ପାତ ପରେ ଯାଇଥିଲେ, ଏବଂ ତାପରେ ଦଳର ସଭାପତିଙ୍କୁ ଅବଗତ କଲା ପରେ ସେ ଦେଇଥିଲେ ଯେ ଦିଲ୍ଲୀରେ ଯାଇକରି ଯେଉଁ ଯେଉଁ ରେଗୁଲେଟରୀ ଆଉ ଯେଉଁ ଯେଉଁ ମିନିଷ୍ଟ୍ରି ଅଛି, ତାକୁ ମାଲକାନଗିରିର ଯେଉଁ ଓଡ଼ିଶାର କନସର୍ନ ତାକୁ ଉପସ୍ଥାପିତ କରିବା ପାଇଁ ପୋଲାଭରମ ଇସ୍ୟୁ ନେଇକରି, ଏବଂ ତାର ଯେଉଁ ସ୍କୋପ୍, ଡିଜାଇନ୍ ଚେଞ୍ଜ, ଅନ୍ୟ ସବୁ ବିଷୟରେ ଆମେ ସେଇ କଥାକୁ ଆମର ଯେଉଁ ଟିମ୍, 7 ଜଣିଆ ଟିମ୍ ସାର୍ଙ୍କର ଅନୁମୋଦନରେ ହେଇଥିଲା ନବୀନଜୀଙ୍କର, ତା ସାଙ୍ଗରେ ଆମର ମାନ୍ୟବର 7 ଜଣ ଯାକ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି ଆମର ଯେଉଁ ଟିମ୍ରେ। ଆମର ଯେଉଁ 7 ଜଣ ଟିମ୍ ଯାଇଥିଲେ ଏବଂ ସେମାନେ ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି ଆର୍ ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ଏସ୍ ଟି କମିଶନ ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି, ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ, ତାକୁ ସେ ବିଷୟରେ ଆମେ ଅବଗତ କରାଇଲୁ।